ଆଜି ଦେଖିବା ଆମେ କାର୍ଯ୍ୟଫର୍ଦ୍ଦ ଏକ। ପିଲାମାନେ କାର୍ଯ୍ୟଫର୍ଦ୍ଦ ଏକଟିକୁ ଦେଖ, ଚିତ୍ରକୁ ଦେଖି ଆମେ ଶବ୍ଦ ଗୁଡ଼ିକୁ ପଢ଼ିବା। ଘର, ଔଷଧ, ଏକ, ଚଦର, ଓଠ, ମହଲ, ଖଟ, ଅଜଗର, ଉଇ, ଏଇ ଚିତ୍ରରେ ଥିବା ନାମ ଗୁଡ଼ିକୁ ତୁମେ ଦେଖ ଏବଂ ବାରମ୍ବାର ପଢ଼। ତା ସହିତ ତୁମ କ୍ଲାସରୁମରେ କେତେଗୁଡ଼ିଏ ଫଟୋ ଚିତ୍ର ଥିବ, ସେଗୁଡ଼ିକୁ ଦେଖ ଏବଂ ସେଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କର। ପିଲାମାନେ ଏବେ ଆମେ ଯିବା କାର୍ଯ୍ୟଫର୍ଦ୍ଦ ଦୁଇକୁ। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ ଦୁଇ। କାର୍ଯ୍ୟଫର୍ଦ୍ଦ ଏକ ପରି ଏଥିରେ ମଧ୍ୟ ଚିତ୍ରକୁ ଦେଖି ଆମେ ସେଗୁଡ଼ିକର ନାମ ପଢ଼ିବା। ଦେଖିବା, ମହଲ, ଋଷଭ, ଜ, ଫଳ, ସଡ଼କ, ଉଇ, ଆତ, ବରଗଛ, ଝର, ଅଜଗର, ଔଷଧ, ପଣସ ଏବଂ ଶେଷରେ ଇସ। ଏବେ ତୁମେ କାର୍ଯ୍ୟଫର୍ଦ୍ଦ ଦୁଇରେ ଥିବା ଚିତ୍ର ଗୁଡ଼ିକୁ ଦେଖ ଏବଂ ସେଗୁଡ଼ିକୁ ବାରମ୍ବାର ପଢ଼ ଏବଂ ନିଜ ଖାତାରେ ତାକୁ ଲେଖିବାକୁ ଚେଷ୍ଟା କର। ପିଲେମାନେ ଏବେ ଆମେ ଯିବା କାର୍ଯ୍ୟଫର୍ଦ୍ଦ ତିନିକୁ। କାର୍ଯ୍ୟଫର୍ଦ୍ଦ ଏକ ଓ ଦୁଇରେ ଆମେ ଯାହା ପଢ଼ିଥିଲେ ତାକୁ ଆମେ କାର୍ଯ୍ୟଫର୍ଦ୍ଦ ତିନିରେ କରିବା। ଦେଖିବା କ'ଣ ଦେଇଛି। ଆସ ଦଳରେ ବସି ଚିତ୍ରଗୁଡ଼ିକର ନାମ ସହିତ ଚିତ୍ରକୁ ଗାର୍ଡ଼ନ ଯୋଡ଼ିବା। ଦେଖିବା ପିଲେ କହିଲ, ଏଇ ଯେଉଁ ଚିତ୍ରଗୁଡ଼ିକ ଦେଖୁଛ ତୁମେ ଏହିସବୁ ଚିତ୍ରକୁ କାର୍ଯ୍ୟଫର୍ଦ୍ଦ ଏକ ଓ ଦୁଇରେ ମଧ୍ୟ ପଢ଼ିଥିଲ ଏବଂ ଏ ନାମ ଗୁଡ଼ିକୁ ମଧ୍ୟ ପଢ଼ିଥିଲ। ଚିତ୍ର ସହିତ ନାମକୁ ଯୋଡ଼ିବା। ଏହା କେଉଁ ଚିତ୍ର? ଘର, ଏଇଠି ଅଛି ଘର, ଘରକୁ ଘର ସହିତ ଯୋଡ଼ିବା। ଫଳ, ଫଳ ସହିତ ଯୋଡ଼ା ହେଇଛି, ତୁମେ ସେପରି କହିପାରିବ। ଅଜଗର, ଅଜଗର ଅଛି, ତାକୁ ଆମେ ଯୋଡ଼ିବା। ତ ପିଲେମାନେ ତୁମେ ଏକ ଦୁଇରେ ଯାହା ସବୁ ପଢ଼ିଥିଲ ତାକୁ ଟିକେ ଭଲ ଭାବରେ ମନେ ପକାଅ ଏବଂ କାର୍ଯ୍ୟଫର୍ଦ୍ଦ ତିନିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କର। ପିଲାମାନେ ଏସବୁ କରିବାକୁ ତୁମକୁ ବହୁତ ମଜା ଲାଗୁଥିବ ନାଇଁ? ମୋର ଆଶା ତୁମେ ସମସ୍ତେ କାର୍ଯ୍ୟଫର୍ଦ୍ଦ ଏକ ଦୁଇ ଏବଂ ତିନିକୁ ଘରେ ବସି ପାଠ କରିବ। ଏ ଭିଡ଼ିଓଟି ତୁମକୁ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାଇବ ଏବଂ ଭିଡ଼ିଓକୁ ଲାଇକ୍ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।